ଜୟ ଜଗନ୍ନାଥ ସାଙ୍ଗମାନେ, ପଞ୍ଚାୟତ CEO ନିଯୁକ୍ତି ଆସିଯାଇଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଦରମା କେତେ ରହୁଛି, ତା ବିଷୟରେ ଆଜି ଡିଟେଲ୍ସରେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ତ ନିଯୁକ୍ତିଟା ଆସିଛି ଆମର ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତା ପାଇଁକି 10th, +2, graduation ସମସ୍ତ ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ହେଇପାରିବେ। ତ ଚାଲନ୍ତୁ ଦେଖିବା ତାର ଡିଟେଲ୍ସରେ କ'ଣ ରହୁଛି, ତାର ସିଲାବସ୍ କ'ଣ ରହୁଛି ଏକ୍ଜାମର। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏଇଭଳି ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଆପଣ ଫ୍ରି ଟାଇମ୍ ୱିଥ୍ ନିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ଏହି ନୋଟିଫିକେସନ୍ଟାକୁ ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଏହି ଜବ୍ ବିଷୟରେ। ତ ଚାଲନ୍ତୁ ଜାଣିବା ଜବ୍ର ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଏଇ ଜବ୍ଟା ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଞ୍ଚାୟତର ରିକ୍ରୁଟମେଣ୍ଟ। ତ 2025 ପାଇଁ ଏହି ରିକ୍ରୁଟମେଣ୍ଟଟା ଆସିଯାଇଛି। ତାର ନୋଟିଫିକେସନ୍ କ'ଣ ସବୁ ରହିଛି, ଫୁଲ୍ ଡିଟେଲ୍ସରେ ଜାଣନ୍ତୁ। ଜବ୍ ଟାଇପ୍ କ'ଣ ରହିଛି? କଣ୍ଟ୍ରାଚୁଆଲ୍। ଯଦି ଆପଣ ଜବ୍ କରୁଛନ୍ତି, ଏଲିଜିବୁଲ୍ ହେଉଛନ୍ତି ଜବ୍ କରିବା ପାଇଁ, ତାହେଲେ କଣ୍ଟ୍ରାଚୁଆଲ୍ ବେସିସ୍ରେ ଜବ୍ କରିବେ। ଠିକ୍ ଅଛି। କ୍ୟାଟାଗୋରୀ କ'ଣ ରହୁଛି? ଓଡ଼ିଶା ଜବ୍, ନାଇଁକି ଏଇଟା ସେଣ୍ଟ୍ରାଲ ଜବ୍ ନୁହେଁ। ଏଇଟା ହେଲା ଯେହେତୁ ଓଡ଼ିଶାର ଗ୍ରାମ ପଞ୍ଚାୟତ ପାଇଁକି ଆସୁଛି, ଏଇଟା ହେଲା ଆମର ଓଡ଼ିଶା ଜବ୍। ଠିକ୍ ଅଛି। ତାହେଲେ ତାର ପୋଷ୍ଟ କ'ଣ ରହୁଛି, କେଉଁଥିପାଇଁ ଏହି ନୋଟିଫିକେସନ୍ଟା ବାହାରିଛି? Chief executive officer, CEO, accountant and ଯୋଗାଣ ସହାୟକ ପାଇଁକି ଏହି ନୋଟିଫିକେସନ୍ଟା ଆସିଛି। ଏହାର କ'ଣ ରହୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍? ତ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ କେଉଁ ଦ୍ୱାରା ଏଇ ଆପ୍ଲିକେସନ୍ ଫର୍ମଟା ଭରିପାରିବେ? ଅନଲାଇନ୍। ଅନଲାଇନ୍ରେ ହେଲେ କେମିତି? ଆପଣ ଥ୍ରୁ ଇମେଲ୍ ସାହାଯ୍ୟରେ ଏଇ ନୋଟିଫିକେସନ୍ଟାର ଫର୍ମ ଭରିପାରିବେ, ନଚେତ୍ offline, speed post or registered post ମାଧ୍ୟମରେ ମଧ୍ୟ ଏହି ଆପ୍ଲିକେସନ୍ଟାକୁ ଫିଲ୍ଅପ୍ କରି ଦାଖଲ କରିପାରିବେ। ଠିକ୍ ଅଛି। ଇମେଲ୍ ସାହାଯ୍ୟରେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ତାହେଲେ କେଉଁମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ଏକ୍ଜାମ୍ ପାଇଁକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଉ କ'ଣ ରହିଲା? ପ୍ଲେସ୍ ଅଫ୍ ପୋଷ୍ଟିଂ, ଯଦି ଆପଣ ଜବ୍ ପାଇଁକି ପୋଷ୍ଟିଂ ହେବେ, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ତାହେଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ? ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫେବୃଆରୀ ମାସରୁ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ? 19/3/2025 ଆଣ୍ଡ 15/4/2025। ଆପଣ କହିବେ, ଦୁଇଟା ଡେଟ୍ କେଉଁଥିପାଇଁ କି? ଦେଖନ୍ତୁ, 19/3 ମାନେ ମାର୍ଚ୍ଚ ମାସ 19ରେ ଗୋଟାଇ ପୋଷ୍ଟ ପାଇଁକି ଆବେଦନ ସରୁଛି। କେଉଁ ପୋଷ୍ଟ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟା ଆମର ବାହାରିଛି CEO, chief executive officer ପାଇଁକି ଆବେଦନର ଶେଷ ତାରିଖ ରହୁଛି 19/3/2025। ଆଉ ଯେଉଁ ଆମର ରହିଲା ଯୋଗାଣ ସହାୟକ, ତା ପାଇଁକି ଆବେଦନର ଶେଷ ତାରିଖ ରହୁଛି 15/4/2025। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ତା ପାଇଁକି ଆପ୍ଲିକେସନର ଆପ୍ଲାଏ କରିବା ପାଇଁକି ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ଜେଣ୍ଡର, କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିପାଇଁକି ଏଲିଜିବୁଲ୍ ହେଇପାରିବେ। ତାପରେ ନେମ୍ ଅଫ୍ ଅର୍ଗାନାଇଜେସନ୍, କେଉଁ ତରଫରୁ ଆସିଛି? ଓଡ଼ିଶା ପଞ୍ଚାୟତ ସମିତି ଅଫିସ୍, ନବରଙ୍ଗପୁର ଆଣ୍ଡ ସୁନ୍ଦରଗଡ଼। ନବରଙ୍ଗପୁର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁକି ଏହି ନୋଟିଫିକେସନ୍ଟା ବାହାରିଛି। କେଉଁ ପଞ୍ଚାୟତ? ଓଡ଼ିଶାର ପଞ୍ଚାୟତ, କିନ୍ତୁ କେଉଁ ଜିଲ୍ଲା ରହୁଛି? ନବରଙ୍ଗପୁର ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁକି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟର କ୍ୱାଲିଫିକେସନ୍ କ'ଣ ରହୁଛି? Education, Odisha government panchayat recruitment 2025, education qualification. Education qualification କ'ଣ ରହୁଛି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁକି ରହୁଛି graduate in agriculture or agriculture marketing, agri business management or BBA or equivalent। ଆପଣ ଯଦି ଏଗ୍ରିକଲଚର ଉପରେ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ CEO ପାଇଁ ଏଲିଜିବୁଲ୍ ହେଇପାରିବେ। ଏଥିରେ ଆପଣଙ୍କୁ ଏକ ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଠିକ୍ ଅଛି। କେଉଁ ପୋଷ୍ଟ ପାଇଁକି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁକି। ତାହେଲେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁକି କ'ଣ ରହିଲା? ଆମର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁକି ରହିଲା qualification 10th, +2 with mathematics as a compulsory subject or commerce with an accounting background। ଯଦି ଆପଣ 10th ସହିତ +2 କରିଛନ୍ତି, ଆପଣଙ୍କର ସବଜେକ୍ଟ ଥିବ କମ୍ପଲସରି କ'ଣ? ମ୍ୟାଥମେଟିକ୍ସ। ଯେହେତୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁକି କ୍ୱାଲିଫିକେସନ୍ ଦରକାର ହେଉଛି, ସେଥିପାଇଁକି ଆମର ମ୍ୟାଥମେଟିକ୍ସ ଥିବ କମ୍ପଲସରି ସବଜେକ୍ଟ। ଆଉ ନଚେତ୍ ଯଦି ଆପଣମାନେ କମର୍ସ ବ୍ୟାକଗ୍ରାଉଣ୍ଡର ହେଇଥିବେ, ତାହେଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁଛି 1 ବର୍ଷର। ଠିକ୍ ଅଛି। ତାପରେ ଦେଖନ୍ତୁ, ଯୋଗାଣ ସହାୟକ ପାଇଁକି କ'ଣ ରହୁଛି। ଯୋଗାଣ ସହାୟକ ପାଇଁକି ରହୁଛି qualification, candidate should have passed graduation in any discipline from a recognized university। ଆପଣ ଯଦି +3 କରୁଛନ୍ତି, ତେବେ ଯୋଗାଣ ସହାୟକ ପାଇଁକି ଆପ୍ଲାଏ କରିପାରିବେ। ସବୁ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ସବୁ ଷ୍ଟ୍ରିମ୍ ମାନେ ସାଇନ୍ସ, ଆର୍ଟ୍ସ ଆଉ କମର୍ସର ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେଉଁ ଟାଇପ୍ର ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ଏହିଥିରେ ଜଏନ୍ ହେଇପାରିବେ। As per Odisha Government Panchayat Recruitment 2025 notification, the applied candidates will be selected by the process କ'ଣ? Mark basis. Mark ବେସିସ୍ରେ ଆପଣମାନେ ଏହା ପାଇଁ ସିଲେକ୍ଟ ହେଇପାରିବେ। ଆଉ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହୁଛି ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁକି। ତାପରେ ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ କ'ଣ? ଆପଣ ଯଦି ଯୋଗାଣ ସହାୟକ ପାଇଁକି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ତା ଦ୍ୱାରା ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଏବେ ଜାଣିବା କ୍ୟାଣ୍ଡିଡେଟ୍ର ଏଜ୍ ଲିମିଟ୍ କ'ଣ ରହୁଛି। କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ ଲିମିଟ୍ ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ପାଇଁକି 21ରୁ 40 ବର୍ଷ ରହୁଛି। ଆକାଉଣ୍ଟାଣ୍ଟ ପାଇଁକି ରହୁଛି 18ରୁ 40 ବର୍ଷ। ଯୋଗାଣ ସହାୟକ ପାଇଁକି ରହୁଛି 21ରୁ 35 ବର୍ଷ। ଏହା ମାଧ୍ୟମରେ ଯଦି କୌଣସି ବି ଏଲିଜିବୁଲ୍ ହୁଅନ୍ତି, ତାହେଲେ ସେଇ ଜବ୍ଟି କରିପାରିବେ। ତାହେଲେ ଦେଖନ୍ତୁ, ଯେମିତିକି ଏଜ୍ ରିଲାକ୍ସେସନ୍ ରହିଲା, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ପାଇଁ 3 year, ST, SC, PW candidate ପାଇଁ 5 ଇୟର୍, ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁକି 5 ଇୟର୍। ଏଇସବୁ ପାଇଁକି ଯେମିତି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି କ'ଣ ଏଜ୍ ରିଲାକ୍ସେସନ୍ ପାଇଁକି। ଠିକ୍ ଅଛି। ତାପରେ ଦେଖନ୍ତୁ, ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଲା। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ? ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ଫେବୃଆରୀ ମାସରୁ ଆପ୍ଲିକେସନ୍ର ଷ୍ଟାର୍ଟ, ଅନଲାଇନ୍ ଆପ୍ଲିକେସନ୍ ବା ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ହେଇସାରିଲାଣି। ଲାଷ୍ଟ ଡେଟ୍ କେବେ ରହୁଛି? ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁ 19 ମାର୍ଚ୍ଚ ଲାଷ୍ଟ ଡେଟ୍ ରହୁଛି। ଆମର ଯୋଗାଣ ସହାୟକ ପାଇଁ 15 ଏପ୍ରିଲ। ଏହା ମାଧ୍ୟମରେ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁ, ତେବେ ଡେରି ନକରି 19 ତାରିଖ ଭିତରେ ହିଁ ଆପ୍ଲାଏ କରିନିଅନ୍ତୁ। ଆଉ ଯୋଗାଣ ସହାୟକ ପାଇଁ ଆପଣଙ୍କ ହାତରେ ଟାଇମ୍ ଅଛି 15 ଏପ୍ରିଲରୁ, ଆପଣମାନେ 15 ଏପ୍ରିଲ ଯାଏ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫିଜ୍ କ'ଣ ରହିଲା ଦେଖନ୍ତୁ। ଫର୍ ଜେନେରାଲ, EWS, OBC ପାଇଁକି ଫ୍ରି। ST, SC, women ସମସ୍ତଙ୍କ ପାଇଁ ମଧ୍ୟ ଏହା ଫ୍ରି ଅଛି। ଆପ୍ଲିକେସନ୍ର କୌଣସି ବି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରି ଅଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଡକୁମେଣ୍ଟ ଏହା ପାଇଁ କ'ଣ ଦରକାର ହେଉଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି all education qualification certificate and marksheet, caste certificate, resident certificate, valid email ID and mobile number, recent colour passport size photo ଆଉ ୱାନ୍ ID proof. ଯେମିତିକି ଆମର ସବୁଥିରେ ଦରକାର ହେଉଛି ଆଧାର, ଭୋଟର, ନଚେତ୍ ପ୍ୟାନ୍ କାର୍ଡ଼, ଯାହା ବି ଗୋଟେ ହେଲେ ଚଳିବ। ଆପ୍ଲିକେସନ୍ ଫର୍ମ ମାନେ ଆପଣ ଯେହେତୁ ୟାକୁ ଇମେଲ୍ ଥ୍ରୁରେ ନଚେତ୍ ସ୍ପିଡ଼ ପୋଷ୍ଟ ଥ୍ରୁରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ ହିଁ ଦାଖଲ କରିବା ପାଇଁକି ପଡ଼ିବ। ତାହେଲେ ଦେଖନ୍ତୁ, ଦରମା କେତେ ରହୁଛି ଏହାର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓ ପାଇଁକି ରହୁଛି 25,000 ପର୍ ମନ୍ଥ, ଆକାଉଣ୍ଟାଣ୍ଟ ପାଇଁ ରହୁଛି 10,000 ଆଉ ଯୋଗାଣ ସହାୟକ ପାଇଁ ରହୁଛି 8,000 ଟଙ୍କା। ଠିକ୍ ଅଛି। ତାହେଲେ ଆପଣ ଯଦି ଇମେଲରେ ଆପ୍ଲାଏ କରିବେ, କେଉଁ ଇମେଲ୍ ଆଇଡ଼ିରେ ଆପ୍ଲାଏ କରିବେ? ଏଇ ଇମେଲ୍ ଆଇଡ଼ି ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଏହି ଜବ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକିରି ଜାଣି ନିଅନ୍ତୁ। ଜବ୍ର ଲୋକେସନ୍ ଯେମିତିକି ଆପଣଙ୍କର ଏଇ ଜବ୍ଟା ବାହାରିଛି ସୁନ୍ଦରଗଡ଼ ଆଉ ନବରଙ୍ଗପୁର ପାଇଁକି ବାହାରିଛି। ସେଥିପାଇଁକି ଆପଣ ସୁନ୍ଦରଗଡ଼ ଆଉ ନବରଙ୍ଗପୁର ପଞ୍ଚାୟତରେ ଜଏନ୍ କରିପାରିବେ। ଠିକ୍ ଅଛି। ଯଦି ଏହିଭଳି ନୂଆ ନୂଆ ଭିଡ଼ିଓ ଜବ୍ ଉପରେ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।